ये है धवलेश्वर महानदी ब्रिज। एपट सेपट कर हाथ मार चलो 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 तमें चलु न चलो तमें चलो हेड़े आगे पठा है ना नदी पठा ये झूला ब्रिज ये झूला ब्रिज हमारा आगे आगे झूला ब्रिज तो प्रभु अच्छे धवलेश्वर है ना एपटे डंगा जाए डंगा बहुत डंगा एपटे बुड़ी जाए चलो धवलेश्वर एपट को चलो तुम खराटा आस नहीं चलो रुह एपटू ठिया हुआ मंदिर देखा हेड़ा भाई अच्छे चलो हेटे ठिया था ठिया था मुआड़ी हाँ सब आस तुम खाली ये कर ठिया हे हाँ ठीक अच्छे सुंदर जगह बहुत सुंदर देखा धवलेश्वर ये है जात्री ना सुंदर ब्रिज रुह गाड़ी आउची हाथटा ये कर हाँ
ଏଠି କଳା ଗାଈ ଧଳା ହେଇଥିଲା। କଳା ଗାଈ ଏଠି ଧଳା ହେଇଥିଲା। ସେ ରାଜୁଦାର ସମୟରେ ଠିଆ ହୁଅ ଟିକେ ମୁଣ୍ଡେ ନା ଏଠି ନେଇଯାଏ। ବାସ୍ ଥ୍ୟାଙ୍କ ୟୁ। ଚାଲ ଚୋର ଗାଈ ନେଇକି ଯାଉଥିଲା। ଧରା ପଡ଼ିଲା ଯେ ଏଠି ସେ ଗାଈ ଧଳା ହେଲା। ମନ୍ଦିରରେ ସେ ଭଗବାନଙ୍କୁ କହିଲା ଯେ ପ୍ରଭୁ ମୋ ଗାଈ ଧଳା ଗାଈଟା ଯେମିତି କଳା ଗାଈ ଧଳା ହେଇଯାଉ, ମୋତେ ଏମିତି ଏଠି ଦେଖି ନ ପାରନ୍ତୁ, ବିପଦରୁ ମୋତେ ମୁକ୍ତ କର ପ୍ରଭୁ। ଏଠି ପ୍ରଭୁ ଧବଳେଶ୍ୱର ତାଙ୍କୁ ମୁକ୍ତ କରିଥିଲେ ବିପଦରୁ। ତେଣୁ କାର୍ତ୍ତିକ ମାସରେ ଏଠି ବଡ଼ ଓଷା ହେଉଛି। ତାଙ୍କର ଓଷା ହେଲା ବଡ଼ ଓଷା। କାର୍ତ୍ତିକ ମାସରେ ପ୍ରତି ସୋମବାର ଏଠି ବହୁତ ଭକ୍ତ ଆସନ୍ତି। ତେଣୁ ପ୍ରଭୁଙ୍କର ଲୀଳା ବି ହେଉଛି, ବହୁତ ବଡ଼ ଫଙ୍କସନ୍ ହେଉଛି, ବହୁତ ବଡ଼ ମେଲୋଡ଼ି ଫେଲୋଡ଼ି ବିଭିନ୍ନ ପ୍ରକାର ହେଉଛି। ଏଠି ପ୍ରଭୁଙ୍କର ବହୁତ ଯାତ୍ରା ହେଉଛି। ଦେଖନ୍ତୁ କେତେ ସଫା ପାଣି। ଏ ହେଉଛି ମହାନଦୀ। ମହାନଦୀ ଓଡ଼ିଶାର ଇଏ ବଡ଼ ନଦୀ। ଏ ହେଉଛି ମହାନଦୀ ଧବଳେଶ୍ୱର। ଜାଣିଲ ଠକିଦେଲା। ବାଇକ୍ ଯାଉଛି। ये सीधा को आस, ये सीधा को नाम आड़े, ये सीधा को नाम आड़े। चलो ସୁନ୍ଦର ଦେଖାଯାଉଛି। ब्रेक कर दियो।